ସୀମାରେ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ସେନା ପ୍ରସ୍ତୁତ। ଇଷ୍ଟର୍ଣ୍ଣ ଲଦାଖ ଏବଂ ନର୍ଦର୍ଣ୍ଣ ଫ୍ରଣ୍ଟରେ ଏଲ୍ଏସି ଆରପଟେ ଚୀନ୍ର ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ ଏବଂ ଭିତ୍ତିଭୂମି ନିର୍ମାଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ। ସେ କହିଛନ୍ତି ସ୍ଥିତି ନେଇ ନିୟମିତ ଅନୁଧ୍ୟାନ କରାଯାଉଛି, ଯଦି ଆବଶ୍ୟକ ପଡ଼େ ତେବେ ଅଧିକ ସଂଖ୍ୟାରେ ସୈନ୍ୟ ମୁତୟନ କରାଯିବ। ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ସେନା ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ବୋଲି ଲଦାଖ ଗସ୍ତ ଅବସରରେ ଥିବା ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାଣେ କହିଛନ୍ତି। ଭାରତ ଚୀନ୍ ସୀମାରେ ସୁଧୁରୁଛି ସ୍ଥିତି, ଗତ 6 ମାସ ହେଲା ସ୍ଥିତିରେ ସ୍ୱାଭାବିକ ଆସୁଛି। ତେବେ ସୈନ୍ୟ ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ଏଯାବତ୍ 12 ଥର ଆଲୋଚନା ହୋଇଥିବା ବେଳେ ଆସନ୍ତା ସପ୍ତାହରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବ ବୋଲି ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱାଣେ କହିଛନ୍ତି। ଦୁଇ ଦେଶ ମଧ୍ୟରେ ଦେଖାଦେଇଥିବା ମତଭେଦକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ଏଲ୍ଏସିକୁ ନେଇ ଭାରତ ଚୀନ୍ ଭିତରେ ବିବାଦ ଲାଗି ରହିଥିବା ବେଳେ ଭାରତ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଲଦାଖ ସୀମାରେ ପ୍ରଥମ ଥର ଲାଗି ମୁତୟନ ହୋଇଛି ସ୍ୱୟଂଚାଳିତ K9 ବଜ୍ର। ପୂର୍ବ ଲଦାଖର ଫରୱାର୍ଡ ଅଞ୍ଚଳରେ ଭାରତ ପ୍ରଥମ ଥର ପାଇଁ ହୁଇଜର ରେଜିମେଣ୍ଟକୁ ମୁତୟନ କରିଛି। ଏହି ତୋପ ପ୍ରାୟ 50 କିଲୋମିଟର ଦୂରରେ ଥିବା ଶତ୍ରୁକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖେ। ଲଦାଖରେ ଏହି ତୋପ ମୁତୟନ ହେବା ପରେ ଭାରତର ସାମରିକ ଶକ୍ତି ବୃଦ୍ଧି ପାଇଛି। ଏହା ପୂର୍ବରୁ ପଞ୍ଜାବ ଏବଂ ରାଜସ୍ଥାନ ସୀମାରେ K9 ବଜ୍ର ମୁତୟନ କରାଯାଉଥିଲା। ଅଧିକ ଉଚ୍ଚତାରେ ରହି ଶତ୍ରୁ ପକ୍ଷକୁ କିଭଳି ଟାର୍ଗେଟ୍ କରିବ ସେ ନେଇ ଏଥିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି।